ମୋର ଦଶ ରେଜଲ୍ଟ ପରୀକ୍ଷାରେ ରେଜଲ୍ଟ ହେଇଛି 96% ମାନେ 577 ମାର୍କ ମୋର ଆସିଛି। ମୋର ଆଶା ଥିଲା 95% କିନ୍ତୁ 96% ମାର୍କ। ମୋର ଆଶାଠାରୁ ମଧ୍ୟ ଅଧିକ ମାର୍କ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଭଗବାନଙ୍କ କୃପାରୁ ଏବଂ ମୋ ମାତା ପିତା ଏବଂ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ମାର୍କ ରଖିପାରିଛି ଏବଂ ମୁଁ ଆଉ ଏତେ ଉତ୍ସାହିତ ଅଛି ଯେ ମୁଁ କିଛି କହିବା ପାଇଁ ମୋର ଭାବିପାରୁନି। ଦିନକୁ ପ୍ରାୟ 10-12 ଘଣ୍ଟା ପରିଶ୍ରମ କରିଥିଲି ଏବଂ ମୋ ଗୁରୁଜୀ ଗୁରୁମା ଏବଂ ମୋର ସାଙ୍ଗସାଥିମାନେ ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ମୋ ରେଜଲ୍ଟ ପରୀକ୍ଷା ବହୁତ ଭଲ ହୋଇଥିଲା, କିଛି ମାତ୍ରାରେ ମୋର ମାର୍କ କଟିଯାଇଛି କିନ୍ତୁ ତା ପାଇଁ ମୁଁ ନିଜ ମାର୍କ ପରେ ଦେଖିଥିଲି ଏବଂ ମୋର 95% ଆଶା ଥିଲା। ଆଶାଠାରୁ ମୋର ମଧ୍ୟ ଅଧିକ ରେଜଲ୍ଟ ମୁଁ ଆସିଛି। ମୁଁ ଆଗକୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଆଶା କରିଛି ଏବଂ ତା ପାଇଁ ମୁଁ ପଢ଼ାପଢ଼ି ଆରମ୍ଭ କରିସାରିଲି। ତ ମୁଁ ଆଗକୁ ଗୋଟେ IIT ବମ୍ବେ ମୋର ଆଶା ଅଛି। ବହୁତ ଅଛି କାରଣ ମୁଁ ଏକ୍ସପେକ୍ଟ କରିଥିଲି ଯାହା ମୋତେ ସେୟା ମିଳିଛି 93% ମୋର ଆସିଛି। ତ ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି ସେ ଅନୁସାରେ ଭଗବାନ ମୋତେ ଫଳ ଦେଇଛନ୍ତି, ଆଉ ସମସ୍ତେ ସପୋର୍ଟ ବି କରିଥିଲେ, ହେଲ୍ପ ବି କରିଥିଲେ। ତ ମୁଁ ଯେତିକି ପରିଶ୍ରମ କରିଥିଲି ଭଗବାନ ସେ ଅନୁସାରେ ମୋତେ ମାର୍କ ଦେଇଛନ୍ତି, ଆଉ ସେଥିରୁ ଦିନକୁ ଏକ୍ଜାମ୍ ଟାଇମ୍ରେ ମୁଁ 8-9 ଘଣ୍ଟା ପଢ଼ୁଥିଲି, ପ୍ରାକ୍ଟିସ୍ ବି କରୁଥିଲି, ଆଉ ବାପା ମାମା ବି ବହୁତ ହେଲ୍ପ କରୁଥିଲେ, ଗୁରୁଜୀ ଗୁରୁମା ବି ଡାଉଟ୍ କ୍ଲିୟର୍ କରୁଥିଲେ, ଯେତେବେଳେ କଲ୍ କଲେ ବି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର୍ କରୁଥିଲେ। ତ ସମସ୍ତେ ସହଜ ମୋର ଏମ୍ ଅଛି IAS ଅଫିସର, UPSC ପାଇଁ ପ୍ରିପେୟାର ହେବାକୁ। ତ ଏବେ ମୁଁ ସେଇ ଏମ୍କୁ ନେଇକି ମୋର ଆଗକୁ କ୍ୟାରିୟର ଦେଖିବି। କେତେ ମାର୍କରୁ କେତେ ମାର୍କ ରଖୁଛି? 10-5-6 ଅଛି। ମ୍ୟାଥ, ଇଂଲିଶ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ନାଇଁ, ଆଉ ଅବଜେକ୍ଟିଭ ବେସ୍ ରିଜଲ୍ଟ ହେଇଥିଲେ ଓଡ଼ିଆ ସଂସ୍କୃତ 100 ଅଛି। କେତେ ସମୟ ପରିଶ୍ରମ କରୁଥିଲ? ଦିନକୁ ସ୍କୁଲ ଆଉ କୋଚିଂ କ୍ଲାସ୍ 3-4 ଘଣ୍ଟା। ଆଉ କିଏ ସେୟ ଦେବ? ସମସ୍ତଙ୍କ ଘରେ ପ୍ୟାରେଣ୍ଟସଙ୍କଠୁ ଆରମ୍ଭ କରିକି ସ୍କୁଲ ବୁଝି କିମ୍ବା କୋଚିଂ ମୋର 600-551 ମାର୍କ ଅଛି, 91.something। ମୋର MR ଆଉ ଇଂଲିଶରେ ଅଛି 96 ଆଉ ସାଂସ୍କ୍ରିଟ୍ରେ ଅଛି 98, ହିଷ୍ଟ୍ରି ଜୋଗ୍ରାଫିରେ 95 ଆଉ ସାଇନ୍ସରେ ଅଛି 94, ବଟ୍ ମୋର ମ୍ୟାଥ୍ରେ କେବଳ 75 ରହିଲା। କାହିଁକିନା ମୁଁ SA2 କାଉଣ୍ଟ କରିଥିଲି, ଯେହେତୁ SA1 କେତେଟା କ୍ୱେଶ୍ଚିନ୍ ହାର୍ଡ ପଡ଼ିଥିଲା, ମୋର SA2 75 ଥିଲା 80ରୁ, ଯାହା ବି ହେଲେ ମୋର 94-95 ଆସିଥାନ୍ତା ମ୍ୟାଥ୍ରେ, ବଟ୍ ସେ ଯେହେତୁ SA1 ଏକ୍ଜାମ୍କୁ କାଉଣ୍ଟ କଲେ ମ୍ୟାଥ୍ଟା, ମୋର 75 ରହିଲା। ନହେଲେ ମୋର 551 ବହୁତ ଅଧିକା ରହିଥାନ୍ତା, 94-95 ଥିଲା ଆଶା, ବଟ୍ 91 ରହିଲା। ମୁଁ ଦିନକୁ ସ୍ମାର୍ଟ ୱାର୍କ ସହିତ ହାର୍ଡ ୱାର୍କ ମଧ୍ୟ କରୁଥିଲି, ମୁଁ ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେଉଥିଲି, ଯେମିତିକି ଟାଇମ୍ ଅନୁସାରେ ତାଳ ଦେଇ ଆମେ ଚାଲିପାରିବୁ, ଆଉ ମୁଁ ସେଇ 8-10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ତାର ଫଳ ମଧ୍ୟ ମିଳିଛି। ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ଆହୁରି ବହୁତ ସୁନ୍ଦର ଭାବରେ କରିବା ପାଇଁ, ଆଉ ଏମିତି କିଛି ସ୍କୋର କରିବି, ଏମିତି କିଛି ପାଠ ପଢ଼ିବି ଯେମିତି ସବୁ ମାନେ ଲାଇନ୍କୁ ମୁଁ ଟଚ୍ କରିପାରିବି, ଯେମିତି JEE ଆଡ଼ଭାନ୍ସ ହେଉ, ନିଟ୍ ହେଉ, ସବୁଗୁଡ଼ାକ ମୁଁ ଟଚ୍ କରିବାର ଆଶା ରଖୁଛି। ଫାର୍ଷ୍ଟ ତ +2 ସାଇନ୍ସ କରିବି BJP ୟୁନିଭର୍ସିଟିରେ, ଦେନ୍ ତାପରେ ସାଇନ୍ସ ନେଇକି ଦେନ୍ ତା ପର ଷ୍ଟେପ୍ ଅନୁସାରେ କରିବି। ପ୍ରଥମେ ଗୁରୁଜୀ ଗୁରୁମା, ବାପା ମା, ପରିବାର ସଦସ୍ୟ, ସର୍ବୋପରି ଭଗବାନଙ୍କୁ ଦେବାକୁ ଚାହିଁଛି। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି, ତାଙ୍କ ଆଶୀର୍ବାଦ ଯୋଗୁଁ ଏହା ସବୁ ସମ୍ଭବ ହୋଇଛି। ଛୋଟ ପିଲାମାନଙ୍କ ସହିତ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ଏ ସ୍ଥାନରେ ପହଞ୍ଚାଇ ଦେଇଛି। ନିଜର ପରିଶ୍ରମ ଉପରେ ମୁଁ ବିଶ୍ୱାସ ରଖି ଯେଉଁ ସ୍ଥାନରେ ପହଞ୍ଚି ପାରିଛି ସେଥିପାଇଁ ବହୁତ ଗର୍ବିତ।